ଆଜି ଆସିଥିଲୁ ବରହମପୁର ଏସ୍ପିଙ୍କୁ ମିଶିବା ପାଇଁ, ଏଗୁଡ଼େ ଏଫ୍ଆଇଆର୍ ମଧ୍ୟ ଦେଲୁ। ସାରା ଓଡ଼ିଶାରେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ତାଙ୍କର ସର୍ଭିସ୍ କଣ୍ଡକ୍ଟ ରୁଲ୍ର 5(1) ଏବଂ 12(1) ଧାରାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛନ୍ତି ଏବଂ ସାରା ଓଡ଼ିଶାରେ ବୁଲି ବୁଲିକିରି ହେଲିକପ୍ଟରରେ ଉଡ଼ି ଉଡ଼ିକିରି ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟବରାଦ କରିକିରି ସଭା ସମିତି କରୁଛନ୍ତି। ବିଜୁ ଜନତା ଦଳର ରଙ୍ଗରେ ରଙ୍ଗାୟିତ ସଭା ସମିତିରେ ଭାଷଣ ଦେଉଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଲୋକମାନଙ୍କୁ ବୁହାଇକିରି ଆଣୁଛନ୍ତି, ଯେଭଳି ଭାବେ ସାରା ଓଡ଼ିଶାରେ ଅସ୍ଥିରତା ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ସାରା ଓଡ଼ିଶାରେ ତାଙ୍କୁ ବିରୋଧ ହେଉଛି। ଆମେ ଶୁଣିବାକୁ ପାଇଲୁ 25 ତାରିଖ ଦିନ ଗଞ୍ଜାମ ଗସ୍ତ ଅଛି, ସେ ଓଡ଼ିଓ ଗଞ୍ଜାମରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତର ଆଶଙ୍କା କରୁଛି ଭାରତୀୟ ଜନତା ପାର୍ଟି। ସେ ପରିପ୍ରେକ୍ଷୀରେ ଆଜି ଏସ୍ପିଙ୍କୁ ଗୋଟେ କହିଲୁ ଯେ ଯିଏ ଯେଉଁ ଭିକେ ପାଣ୍ଡିଆନ ସାରା ଓଡ଼ିଶାରେ ଅସ୍ଥିରତା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ବାତିଲ କରାଯାଉ। ଭାରତୀୟ ଜନତା ପାର୍ଟି ଲଗାତାର ଏଭଳି ଭାବେ ଯେଉଁ ବ୍ୟକ୍ତି ନିୟମର ଉଲ୍ଲଂଘନ କରେ, ଯେଉଁ ବ୍ୟକ୍ତି ରାଜକୋଷର ହଡ଼ପ କରେ, ଭାରତୀୟ ଜନତା ପାର୍ଟି ପ୍ରହର ଏଭଳି ଜଗେ ଏବଂ ରାଜନୈତିକ ଲଢ଼େଇ ଜାରି ରହିବ। ଏଇଠି କେନ୍ଦ୍ରୀୟ ନେତୃତ୍ୱକୁ ଜଣାଇବା ଅଭିଯୋଗ କରିବାର କିଛି ଅବକାଶ ନାହିଁ, କାରଣ ଇଏ ହେଉଛି ଓଡ଼ିଶା କ୍ୟାଡର ଅଫିସର। ଯେଭଳି ଭାବେ ଇଏ ସମ୍ପୂର୍ଣ୍ଣ ସାରା ଓଡ଼ିଶାର 4.5 କୋଟି ଜନତା ଏ କଥାକୁ ବରଦାସ୍ତ କରିପାରୁନାହାନ୍ତି, ସିଏ ଆଗେ ଆଗେ ଯିବେ, ପାଣ୍ଡିଆନ ଆଗେ ଆଗେ ଯିବେ, ଜନତା ପଛେ ପଛିବେ ଏବଂ ସିଏ ଆସିବେ ତାଙ୍କୁ ଜଗିବେ ନେତା। ଏଭଳିଆ ସ୍ୱାଭିମାନର ହତ୍ୟା ଓଡ଼ିଶାରେ କେବେ ହୋଇନଥିଲା। ଇଏ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ବିଜୁ ଜନତା ଦଳର ସରକାରୀ ଅଫିସର କର୍ମଚାରୀ ଜନପ୍ରତିନିଧିମାନଙ୍କୁ ଚାପ ପ୍ରୟୋଗ କରି ଯେଭଳି ଭାବେ ଏଭଳିଆ ସଭା ସମିତି କରି ବିଶୃଙ୍ଖଳା ଆଚରଣ କରୁଛନ୍ତି, ଇଏ ପ୍ରାୟୋଜିତ ଅଟେ। ପ୍ରଶାସନିକ ଅଧିକାର ହୋଇ ଯେଉଁଭଳି ଭାବେ ସାରା ଓଡ଼ିଶାରେ ଶହ ଶହ କୋଟି ଟଙ୍କା ଜନସାଧାରଣଙ୍କର ରେଭିନ୍ୟୁରୁ ଖର୍ଚ୍ଚ କରିକି ଯେଉଁ ପ୍ରକାର ବୁଲୁଛନ୍ତି ସେ ନିନ୍ଦନୀୟ। ବିଭିନ୍ନ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅବ୍ୟାହତ ନେଇଛନ୍ତି କାର୍ଯ୍ୟରୁ ସେମାନେ ମଧ୍ୟ କହିଛନ୍ତି ଯେ ଲକ୍ଷଣରେଖା ନ ଡେଇଁବା ପାଇଁ, ତଥାପି ଆଜି ଯେଉଁଭଳି ଭାବେ କୌଣସି ଗସ୍ତକୁ ବାତିଲ ନ କରିକି ଯେଉଁଭଳି ଭାବେ ସାରା ଓଡ଼ିଶାରେ ବୁଲି ବୁଲି ଶହ ଶହ କୋଟି ଟଙ୍କା ଡିକ୍ଲେୟର କରୁଛନ୍ତି, ଆଉ ସେଇଠିକାର ମନ୍ତ୍ରୀ MLA ବିଧାୟକମାନେ ଘରେ ଚୁଡ଼ି ପିନ୍ଧିକି ବସୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ନିନ୍ଦା କରୁଛି। ଆମେ ତ କହୁଛୁ ଯଦି ପ୍ରକୃତରେ ଯଦି ତୁମର କିଛି କରିବାର ଅଛି, କିଏ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି ଯେଉଁ ପ୍ରକାର କରୁଛନ୍ତି, ସେଇଠିକାର ସାଂସଦ ବିଧାୟକ ଯାଉଛନ୍ତି କୁଆଡ଼େ? ଯଦି ସେ ଲୋକଙ୍କୁ ଯଦି ପ୍ରକୃତରେ ସାହାଯ୍ୟ କରିବାର ଅଛି, ଆଜିକି 23 ବର୍ଷ ହେଲା କ'ଣ କରିଛନ୍ତି କ'ଣ ନାହିଁ ସମସ୍ତେ ଲୋକେ ଜାଣିଛନ୍ତି, ଲୋକଙ୍କୁ ଠକି ଠକି ଆସୁଛନ୍ତି, ସମସ୍ତଙ୍କର ଏ ରାଜନୈତିକ ନେତାମାନଙ୍କ ପ୍ରତି ଯେଉଁ BJDର ନେତାମାନଙ୍କ ପ୍ରତି ବିତୃଷ୍ଟ ମନୋଭାବ ଆସିଯାଇଛି, ସେଥିପାଇଁ ଗୋଟେ ଅଫିସର ଯାଇକି ଯେଉଁ ପ୍ରକାର କରୁଛନ୍ତି ତାକୁ ମାନେ ସର୍ଭିସ୍ କୋଡ୍ ରୁଲ୍କୁ ଭାଇଲେଟିଂ କରିକି ଯେଉଁ ପ୍ରକାର ଏମାନେ ଯେଉଁ ମିଟିଂ କରୁଛନ୍ତି ତାକୁ ଆମେ ନିନ୍ଦା କରୁଛୁ। ଯଦି ୟାକୁ ଯଦି ତୁରନ୍ତ ବନ୍ଦ କରି ନିଆଯାଏ ତାହେଲେ ନିଶ୍ଚିତ ଭାବେ ୟାକୁ ଧରିକି ଯେଉଁ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ସେଇଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।